ଆସନ୍ତୁ ଶୁଭ ସକାଳ। ଆଜିର ଏହି ଶୁଭ ସକାଳରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଚତୁରୀ। ଆଜି ଆମେ ପହଞ୍ଚିଛୁ କଟକର ଶିଶୁ ଭବନ ପରିସର ମଧ୍ୟରେ, ଯେଉଁଠି ଚାଲିଛି କଟକର ଶ୍ରେଷ୍ଠ ସାମାଜିକ ଅନୁଷ୍ଠାନ ସେବା ଅନୁଷ୍ଠାନ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏଠିକାରେ ଚିକିତ୍ସିତ ରୋଗୀ ଏବଂ ସେମାନଙ୍କର ସହାୟକମାନଙ୍କୁ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ବୁଝି ରଖିବା କେତେ ଦିନ ଧରି ଚାଲିବ, କେବେଠୁ କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ନମସ୍କାର। ଆପଣଙ୍କ ପରିଚୟ? ମୋ ପରିଚୟ ହେଉଛି ମୁଁ ସାର୍ଟ ତନ୍ତି ସାହିଟା ଜଣେ ରିଟାୟର୍ଡ ବ୍ୟାଙ୍କ ମ୍ୟାନେଜର। ମୋ ନାଁ ହେଉଛି ମାରୁତି ରାଓ। ଆପଣଙ୍କର ୟୁଥ୍ ଚାରିଟେବୁଲ ଟ୍ରଷ୍ଟ କ'ଣ? ମୋ ସମସ୍ତ ପୁରାପୁରି ଆମ ସାହିର ପିଲାମାନେ, ସବୁ ପିଲାମାନେ ବହୁତ ପିଲାମାନେ ଏତେ ପରିଶ୍ରମ କରିକି ବର୍ତ୍ତମାନକୁ ଦୁଇ ତିନି ବର୍ଷ ହେଲା ଏଇ କାମ କରିଆସୁଛନ୍ତି। ସେମାନେ ଆହୁରି କରିବେ। ଦଶ ଦିନ ଧରି ଏମାନେ କ'ଣ କରୁଛନ୍ତି ନା, ଗରିବ ଲୋକଙ୍କୁ 40-50 ଜଣ ଗରିବ ଲୋକଙ୍କୁ ଡେଲି ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ ମଝି ମଝିରେ ଏମିତି ଶିଶୁ ଭବନ ଆସିଲେ, କେବେ କେବେ ବଡ଼ ମେଡ଼ିକାଲକୁ ଗଲେ, କେବେ କେବେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏମିତି ଖାଦ୍ୟର ବଣ୍ଟନ କରୁଛନ୍ତି, ଟିଫିନ୍ ଦେଉଛନ୍ତି, ସବୁ ପ୍ରକାର କାମ କରୁଛନ୍ତି। ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି। ଏମାନେ ମଝି ମଝିରେ କ'ଣ କରୁଛନ୍ତି, ଆମରି ପିଲାମାନେ ଏମାନେ କ'ଣ କରୁଛନ୍ତି, ମଝି ମଝିରେ ଆଇ କ୍ୟାମ୍ପ କରୁଛନ୍ତି, ହେଲ୍ଥ କ୍ୟାମ୍ପ କରୁଛନ୍ତି, ବିଭିନ୍ନ ପ୍ରକାର କ୍ୟାମ୍ପ କାମ କରିକି ସମସ୍ତ ଲୋକମାନଙ୍କ ପାଇଁ, କଟକର ସମସ୍ତ ଲୋକଙ୍କ ପାଇଁ, ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଜଳ ଛକ ବିଭିନ୍ନ ଜାଗାରେ କରୁଛନ୍ତି। ଏସବୁ କରିକି ଆଜିକୁ 2-3 ବର୍ଷ ହେଲା ଆଶୀର୍ବାଦ ଗୋଟେ ଚାଲିଛନ୍ତି। ଆଜ୍ଞା, ଆଶୀର୍ବାଦ ଗୋଟେ ଚାଲିଛନ୍ତି ଲୋକମାନଙ୍କ। ହଁ, ସମସ୍ତଙ୍କର ତାଙ୍କୁ ଦରକାର, ଲୋକଙ୍କର ଉପକାର କରିବା, ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କର କିଏ ଯଦି କିଛି ଅସୁବିଧାରେ ପଡ଼ିଗଲା, ତାଙ୍କ ଦେହ ଫା ଖରାପ ହେଲା, ତାକୁ ମେଡ଼ିକାଲ କିଣିକି ତାକୁ ଭଲ କରିବା, ବିଭିନ୍ନ ପ୍ରକାର ଦାୟିତ୍ୱ ନେଉଛନ୍ତି। ଗରିବ ମୋଟାମୋଟି ଏମାନେ ସାମାଜିକ ଉନ୍ନତି, ସାମାଜିକ ମଙ୍ଗଳ ପାଇଁ ଏମାନେ 40-50 ଜଣ ପିଲା ଏମାନେ ପ୍ରତିଦିନ କାମ କରୁଛନ୍ତି। ଆପଣଙ୍କର ଶୁଣନ୍ତୁ, ମୁଁ ମଧ୍ୟ ତାଙ୍କରି ସହିତ ଜଣେ। ମୁଁ ଚାହୁଁଛି ଏହି ପିଲାମାନେ ସବୁବେଳେ ସେମାନେ ନିଜର ଉନ୍ନତି କରନ୍ତୁ ଏବଂ ସାମାଜିକ ମଙ୍ଗଳ କରନ୍ତୁ, ଗରିବ ଲୋକଙ୍କର ଉନ୍ନତି। ନମସ୍କାର ଭାଇ। ଆଶୀର୍ବାଦ ଗୋଟେଇବାର ସଂସ୍ଥା ୟୁଥ୍ ଚାରିଟେବୁଲ ଟ୍ରଷ୍ଟ, ଆପଣ କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? ଆମର କାର୍ଯ୍ୟକ୍ରମ ହେଉଛି ପ୍ରତି ରବିବାର, ଆମର ମାଛ ରବିବାର ସକାଳେ ଲୋକମାନେ ଯିଏ ଯାହା ପାଖରେ ମାନେ ତାପରେ ପଇସାର ଅସୁବିଧା ଥିବ, ଜଳଖିଆ ପଇସା ବି ବଞ୍ଚେଇକି ସେ ମେଡ଼ିସିନ ପାଏ, ଯଦି ହସ୍ପିଟାଲରେ ମେଡ଼ିସିନ ନାହିଁ ସେ ଆରେଞ୍ଜ ଯାଉଛି, ରହିଗଲେ ମୁଁ ଜଳଖିଆଟା ଖାଇବିନି କିନ୍ତୁ ମେଡ଼ିସିନଟା କିଣିଦେ। ଆମେ ପ୍ଲାନ୍ କରିଛୁ, ଲାଷ୍ଟ 5 ବର୍ଷ ହେଲାଣି ଆମେ ଶିଶୁ ଭବନ ସହିତ ଜଡ଼ିତ ଅଛୁ। ଆମେ ଏସ୍ସିବି ମେଡ଼ିକାଲ, ତା ସହିତ ମେନ୍ଲି ଆମର କାମ କ'ଣ ଅଛି ନା, ପ୍ରତ୍ୟେକ ଦିନ ଆମେ 40 ଲୋକଙ୍କୁ ଖାଇବା ଦେଉଛୁ। ଲାଷ୍ଟ ଆମର ପାଖାପାଖି 6 KG ନେବାକୁ ଯାଉଛି, ଯେଉଁଟା ପ୍ରତ୍ୟେକ ଦିନ ଆମେ 40 ଲୋକଙ୍କୁ ଦେଉଛୁ। ତା ସହିତ ଆମର ବ୍ଲଡ୍ ଆରେଞ୍ଜ ଯେଉଁଟା ହେଉଛି, ଆମେ ଦିନକୁ 2-3 ଆମେ ବ୍ଲଡ୍ ସଲ୍ଭ କରୁଛୁ। ଯେ ରୋଗୀ ବାହାରୁ ଆସୁଛନ୍ତି କଟକ ଛାଡ଼ିକି, ଯେଉଁ ବାହାରୁ କଟକରେ ତ ଆମେ ଆରେଞ୍ଜ କରିଦେଉଛୁ, ଯେଉଁ ରୋଗୀ ଭଦ୍ରକ ବାଲେଶ୍ୱର ବାରିପଦା ଆସୁଛନ୍ତି ସେ ଆମକୁ କଣ୍ଟାକ୍ଟ କରୁଛନ୍ତି, ଯାହାର ଯିଏ ନାହାନ୍ତି ଆମ ପିଲା ଯାଇକି ଡୋନେଟ୍ କରିକି ଆସୁଛନ୍ତି। ତା ସହିତ ପ୍ଲାଜମା ବି ଆମେ ଦେଉଛୁ, ଯେଉଁଠି ପ୍ଲାଜମା ଯେଉଁଟା ଆମର ନଥିଲା ଲାଷ୍ଟ 1 ଇୟର୍ ଆମେ ଷ୍ଟାର୍ଟ କରିଛୁ, ଯେଉଁ କ୍ୟାନ୍ସର ପେସେଣ୍ଟ ପାଇଁ ପ୍ଲାଜମା ବି ଆମେ ଆରେଞ୍ଜ କରିକି ଦେଉଛୁ। ତା ସହିତ ଆମେ ହେଲ୍ଥ କ୍ୟାମ୍ପ କରୁଛୁ, ଆଇ କ୍ୟାମ୍ପ କରୁଛୁ। ପ୍ରତି ସ୍ଲମ୍ ଏରିଆରେ ଅବିକା ଆଗକୁ ପ୍ଲାନ୍ ଅଛି, କ'ଣ କଟକ ଟାଉନ୍ରେ ଯେଉଁଟା ସ୍ଲମ୍ ଏରିଆ ଯେଉଁଠି ଗଭର୍ଣ୍ଣମେଣ୍ଟ ଯାଉନି, ଯେଉଁ ଯେଉଁ ଜାଗାରେ ଯେମିତି ଗୋଟେ ଗୋଟେ ଗାଁ ଗୁଡ଼ା ଅଛି, ସେ ଜାଗାକୁ ଆମେ ଆଇ କ୍ୟାମ୍ପ କରିବୁ, ହେଲ୍ଥ କ୍ୟାମ୍ପ କରିବୁ, ଛୋଟ ଛୋଟ କିଛି କିଛି ଆମେ କାମ କରିବୁ। ସବୁ ଜାଗା କାର୍ଯ୍ୟକ୍ରମ ଆପଣ କହୁଛନ୍ତି? ଆଜ୍ଞା, ଅନ୍ନଦାନ କଲେ, ରକ୍ତଦାନ କହୁଛନ୍ତି, ଚକ୍ଷୁଦାନ କହୁଛନ୍ତି, ଅଙ୍ଗଦାନ ବି କଲେ, ସବୁ ଯାକ ଆଶୀର୍ବାଦ ଆପଣ ନେବେ।
ଏମିତି ଉପରବାଲା ଯେତେବେଳେ ଯାଏ ଆଶୀର୍ବାଦ କରି ଚାଲୁଛି ଏମିତି ଆମ ପିଲାମାନେ ପୁରା ଏଜୁକେଟ୍ ଅଛନ୍ତି ପଚାଶଟା ମେମ୍ବର ଅଛନ୍ତି ସମସ୍ତେ ମିଳିମିଶି ଯେତିକି ପିଲା ଅଛନ୍ତି ସମସ୍ତେ ପ୍ରାଇଭେଟ୍ ଜବ୍ ବି କରୁଛନ୍ତି ଯିଏ ଯାହା ଏଥିରେ ଯେତିକି ପିଲା ଅଛନ୍ତି କମ୍ ପାଠଶାଠ ପଢ଼ିଛନ୍ତି କିନ୍ତୁ ତାଙ୍କର ବୁଦ୍ଧି ଏତିକ